ଆମ ଘରର ପିଢ଼ା ଉପରେ ମାତିଛି ବୋଇତାଳୁ ଗଛଟିଏ। ମୁଁ ଘରକୁ ଆସିଛି ତ ସେଇ ଖୁସିରେ ମାମା କିଛି ଡଙ୍କ କାଟି ଆଣିଥିଲେ ଶାଗ କରିବା ପାଇଁ। ତ ଶାଗ ରାନ୍ଧିବା ପୂର୍ବରୁ ମାମା ବୋଇତାଳୁ ପତ୍ର, ଡଙ୍କ, ଫୁଲ ସବୁକୁ ଭଲ ଭାବରେ ଧୋଇକି ତାକୁ କାଟିକି ରଖିଦେଇଥିଲେ। ତାପରେ ଗୋଟେ କରେଇରେ କାଟିକି ରଖିଥିବା ସବୁ ଶାଗକୁ ଏମିତି ଦେଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଇଥିଲେ। ସିଝି ଆସି ଶାଗର କ୍ୱାଣ୍ଟିଟି ଟିକେ କମିଗଲା ପରେ ସେଥିରେ ଆବଶ୍ୟକ ମୁତାବକ ଲୁଣ ଦେଇଥିଲେ ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇ ଭଲ ଭାବରେ ଗୋଳେଇ ଦେଇଥିଲେ। ଏବେ ଛୁଙ୍କ ଦେବା ପାଇଁ କରେଇରେ କ'ଣ କରିଥିଲେ ନା ସୋରିଷ ତେଲ ନେଇଥିଲେ, ତାପରେ 5 ଫୁଟଣ ଫୁଟେଇଥିଲେ, ଶୁଖିଲା ଲଙ୍କା ଦେଇଥିଲେ ଆଉ ତା ସହିତ କୁଟିକି ରଖିଥିବା କିଛି ରସୁଣକୁ ଦେଇଥିଲେ। ଶାଗରେ ରସୁଣର ବାସ୍ନା ହିଁ ତ ସବୁ କମାଲ କରେ ନା। ତ ତାପରେ ସିଝେଇକି ରଖିଥିବା ଶାଗକୁ ଦେଇକି ପ୍ରସ୍ତୁତ କରି ଯାଇଥିଲେ ଆମର ବୋଇତାଳୁ ପତ୍ରର ଶାଗ। ତ ଲଞ୍ଚରେ ମୋ ପାଇଁ ଭାତ ବାଢ଼ି ଦେଇଥିଲେ, ତା ସାଙ୍ଗକୁ ଶାଗ, ଆଳୁ ଚଟଣି ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍, ଆଉ ତା ସାଙ୍ଗକୁ ଥିଲା ଦହି କାଞ୍ଜି, କାହିଁକିନା ଆଜି ହେଉଛି କାଞ୍ଜି ଅଁଳା ଓଷା। ତ ଆପଣମାନେ ଘରେ କାଞ୍ଜି କରି ଖାଇଥିଲେ କି ନାହିଁ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।